ମେଘ ଆସେ ଗାଇବାକୁ ମନ ଭରି ଆକାଶର ଗୀତ, ମେଘ ଆସେ ହସି ହସି ମାଟି ସହ ବସିବାକୁ ମିତ। ମେଘ ବରସିଲେ ସହର ଛାତିରେ ମନେ ପଡ଼େ ପିଲାଦିନ, ବରସା ଛିଟାର ପ୍ରତିଟି ଛୁଆଁରେ ନାଚି ଉଠେ ପୁଣି ମନ, ନାଚି ଉଠେ ପୁଣି ମନ। ସହରୀ ବର୍ଷା ଗାଁ ବର୍ଷାଠୁ ଟିକେ ଭିନ୍ନ। ଏ ବର୍ଷା ଗାଁ ଝିଅ ପରି ଲାଜେଇ ନୁହେଁ, ସ୍ମାର୍ଟ ସହର ପରି ଏଠି ବର୍ଷା ବି ସ୍ମାର୍ଟ। ଏଠି ଅନୁମତି ନେଇ ବର୍ଷେନି ବର୍ଷା, ବରଂ ଅଚାନକ ଆସେ, ଅବେଳରେ ବର୍ଷେ, ଅହରହ ବି ଭିଜେଇ ଚାଲେ। ସହରୀ ବର୍ଷାକୁ ସମସ୍ତେ ଡରନ୍ତି, ଖୁବ୍ କମ୍ ଲୋକ ବୋଧେ ଏ ବର୍ଷାକୁ ଭୋଗନ୍ତି। ଏଠି ବର୍ଷା ଆସିଲେ ଘରେ ପାଣି ପଶିବାର ଭୟ ଥାଏ, ଏଠି ଡ୍ରେନ୍ ବି ପେଟେ ପାଣି ପିଇ ରାଜଧାନୀବାସୀଙ୍କୁ ନାଲିଆଖି ଦେଖାଏ। କିନ୍ତୁ ଏ ଦୃଶ୍ୟକୁ ଦେଖନ୍ତୁ, ଏଠି ବର୍ଷା ଭୋଗିବାକୁ ଏକ ସୁନ୍ଦର ସୁଯୋଗ ଦେଇଛି ଆକାଶ। ବର୍ଷା ବସ୍ତିରେ ହେଲେ ଶାସ୍ତି ମିଳେ ସତ, ପଲିଥିନ୍ ଟଣା ଘରୁ ପାଣି ଗଳେ ସତ, ହେଲେ ଭୁବନେଶ୍ୱର ବସ୍ତିରେ ହିଁ କେବଳ ବର୍ଷାକୁ ଭଲକି ଭୋଗି ହୁଏ, ଯାହାର ସତ ଏ ଚିତ୍ର ହିଁ ବଖାଣୁଛି। ଏଠି ବର୍ଷା ଫୁଲପକା ଛତାରେ ପଡ଼ି ଫୁଲେଇ ହୁଏ, କୁନି ଝିଅର ପାଦରେ ବର୍ଷା ପାଉଁଜି ସାଜେ, କୁନି ପୁଅର ଛିଣ୍ଡା ଚପଲ ଫାଙ୍କରେ ପକା ରାସ୍ତା ସହ ଲୁଚାପୁଚି ଖେଳେ, ଟିଣ ଛପରରେ ଟୁପୁରୁ ଟାପୁରୁ ପଡ଼ି ବର୍ଷା ଗରିବୀର ଗୀତ ଶୁଣାଏ। ଥିଲାବାଲାଙ୍କ ଘରେ ଘରେ ସିନା ସାୱାର ଅଛି, ହେଲେ ଟିଣ ଛାତରୁ ଗଳି ପଡ଼ୁଥିବା ବର୍ଷା ହିଁ ଏ ବସ୍ତି ପିଲାଙ୍କ ପାଇଁ କେଉଁ ସାୱାରଠୁ କମ୍ ନୁହେଁ। ସେଇଥିପାଇଁ ତ ବର୍ଷାରେ ନିର୍ଦ୍ଧୁମ୍ ଭିଜୁଛି ଏ ପୁଅ। ମା ପଛେ ଭିଜିବାକୁ ହଜାର ଥର ମନା କରୁଥାଉ, କିନ୍ତୁ ମା କଥାକୁ କିଏ ବା ଖାତିର କରୁଛି, ବର୍ଷାର ଏ ସୁଯୋଗକୁ କିଏ ବା ଛାଡ଼ିବ କହିଲେ। ଶୁଖିଲା ନଈ ଆଖିରେ ଏବେ କେତେ ସପନର ଭିଡ଼, ବିରହର ଛାତି ତଳେ ସାରା ରାତି ନିରବତା ଛଡ଼, ନଈ ମରିଗଲେ ମରୁଭୂମି, ବଢ଼ିଗଲେ ବନ୍ୟା, ବର୍ଷା ମୁକୁଳ ଆକାଶର ଅଟେ କୁଆଁରୀ କନ୍ୟା, ବର୍ଷା ମୁକୁଳ ଆକାଶର ଅଟେ କୁଆଁରୀ କନ୍ୟା। ବର୍ଷା ବଢ଼ିଲେ ବିପଦ ବଢ଼େ, ବନ୍ୟା ହୋଇ ବର୍ଷା ନଈର ଛାତିରେ ମାଡ଼େ। ଅବିଶ୍ରାନ୍ତ ବର୍ଷା ଖାଲି ସୁଯୋଗ ଦିଏନିମ, କେବେ କେବେ ସଙ୍କଟ ବି ଆଣେ, ଘର ଭସାଇ ନିଏ, ବେଘର କରେ। ତଥାପି ବର୍ଷା ଯେବେ ଯେବେ ଆକାଶର ଆଖିରୁ ଝରି ପଡ଼େ, ଆପେ ଆପେ ମଣିଷର ଆଖି ଉପରମୁହାଁ ହୁଏ। ବର୍ଷା ବୁନ୍ଦାରେ ଦେହରୁ ମନ ଜଡ଼ସଡ଼ ହୁଏ, ପ୍ରତି ବର୍ଷା ଋତୁ ବରଷକ ଛାତିରେ ସ୍ମୃତି ହୋଇ ରହିଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ।